ପାଟଣିରୁ ଆପଣଙ୍କର ଉତ୍ତରାଧିକାରୀ ହେଉଛନ୍ତି ଆପଣଙ୍କର ପୁଅ, କିନ୍ତୁ ଖାଲି ପୁଅ ନିଜେ କହୁଛନ୍ତି ସେ କଂଗ୍ରେସରୁ ଠିଆ ହେବେ ନାହିଁ ବୋଲି ସେ କହିବା ପାଇଁ କିଏ? ସେ ଗୋଟେ ଏୟାର ଇଣ୍ଡିଆ କ୍ୟାପ୍ଟେନ୍, ବର୍ଷକେ 11 ମାସ ବୁଲୁଛି, 153 ଦେଶ ବୁଲିଲାଣି, ଏଠି ବିଶେଷ ସମ୍ପର୍କ ନାହିଁ, କେବଳ ମୋ ଭୋଟରେ ପ୍ରଚାର କରି ମୁଁ ତାକୁ ଠିଆ କରିବି ବୋଲି ଆଣି ଟିକେ ଚିହ୍ନଉଛି, ଟିକେଟ୍ ପାଇବ କେମିତି ଜିତିବ ସେ ମୋ ଦାୟିତ୍ୱ, ତା ଫାଦର ହିସାବରେ ସିଏ କିଏ କହିବ ଠିଆ ହେବନି ବୋଲି? କାଲି ମୋତେ ପଚାରିଲେ କହିଲେ ଏଆଇସିସିରୁ ଆପଣ ପୁଅ କଂଗ୍ରେସ ଠିଆ ହେବନି ବୋଲି ରିଜେକ୍ଟ କରିଦେଲା, ବୋଲି ସସ୍ପେଣ୍ଡ କରିଦିଅ, ଡିସିପ୍ଲିନ୍ ଭାଙ୍ଗିଛି, ଠିଆ ହେବ ନ ହେବ ଫାଇନାଲ୍ ମୋ ଉପରେ, ମୋର ଯୋଡ଼ାଏ ପୁଅ, ଏବଂ ମୁଁ ଘୋଷଣା କରିଦେଇଛି ୟାକୁ 2024 ମୋ ପରେ ଠିଆ ହେବ ମନ୍ମଥ ରାଉତରାୟ ଜଟଣୀରୁ, କଂଗ୍ରେସରୁ। ଏଇନା କ'ଣ ହେଇଛି, ଇଲେକ୍ସନ୍ ଯେତେ ପାଖେଇ ଯାଉଛି ବିଜେପି ଦଳ ଲୋକ ଲାଗିଯାଉଛନ୍ତି ଟିଙ୍କ ଭଳିଆ, ବିଜେଡ଼ି ଲୋକ ଲାଗିଯାଉଛନ୍ତି ଟିଙ୍କ ଭଳିଆ, ସେ ବାହାର ଦେଶ ବୁଲିଲା, ରାଜନୀତି ବିଶେଷ ଜାଣିନି, ସରଳ ପରୋପକାରୀ ସୋସିଆଲ ୱାର୍କର, ସେ ଗୋଟେ ମୁଠି ମଠେଇ କାଲି କହିଦେଲା, ସେ କହିବା ପାଇଁ ନମିନେସନ୍ କରିବ ମୋ କହିବା ଅନୁସାରେ? 140 ବର୍ଷର ଦଳ କଂଗ୍ରେସ ଦଳ, 60 ବର୍ଷ ହେଲା କଂଗ୍ରେସ ଦଳକୁ ଭୁବନେଶ୍ୱର ଖୋର୍ଦ୍ଧା ଜଟଣୀ ବେଗୁନିଆ ବଲଗଡ଼ ବାଲିପାଟଣା ଭିତରେ ଆମେ ସଜେଇକି ରଖିଛୁ, ବଢ଼ିଆ ଭାବେ ଅଛି। ଏଇନା ସେ କଂଗ୍ରେସ ଦଳରୁ ଆମ ଖୋର୍ଦ୍ଧା ଜିଲ୍ଲାରୁ 4 ଜିତେଇବୁ ଆମେ, ଗୋଟେ ଥିଲା ମୁଁ, 4 କ୍ୟାଣ୍ଡିଡେଟ୍ ଜିତିବେ ଆମର ତା ସହ। ତେଣୁ କିଛି ହେଇନି ଇଲେକ୍ସନ୍, କିଛି ପ୍ରଚାର ହେଇନି, କ୍ୟାଣ୍ଡିଡେଟ୍ ସିଲେକ୍ସନ୍ ହେଇନି, ଟିକେଟ୍ ବଛା ହେଇନି, କିଛି ହେଇନି, ଜଷ୍ଟ ଷ୍ଟାର୍ଟ।